ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ଗାଁରେ ପୋଲିସକୁ ଆକ୍ରମଣ। ଅଭିଯୁକ୍ତକୁ ଧରିବାକୁ ଯାଇ ପିଟା ଖାଇଲା ସାବରଙ୍ଗ ପୋଲିସ। ଅଭିଯୁକ୍ତର ପରିବାର ଲୋକର ଆକ୍ରମଣରେ ପାଞ୍ଚ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୋରାମାଟି ଗ୍ରାମର ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକଙ୍କ ସହିତ ଗତ ଏକ ମାସ ଧରି ସେହି ଗ୍ରାମର ଦିବ୍ୟ ପ୍ରସନ୍ନ ତ୍ରିପାଠୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଘଟଣାରେ ସରପଞ୍ଚଙ୍କ ଭାଇ କରୁଣାକର ଦିବ୍ୟ ପ୍ରସନ୍ନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ। ଦିବ୍ୟ ପ୍ରସନ୍ନ ଏହି ଘଟଣାରେ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିଲା ବେଳେ ସାବରଙ୍ଗ ପୋଲିସ ପକ୍ଷରୁ ଅଭିଯୁକ୍ତ କରୁଣାକରଙ୍କୁ ଗିରଫ କରିବାକୁ ଆଜି ଗୋରାମାଟି ଗାଁରେ ଚଢ଼ାଉ କରାଯାଇଥିଲା। କରୁଣାକର ଓ ତାଙ୍କ ସମ୍ପର୍କୀୟମାନେ ବିଭିନ୍ନ ମାରଣାସ୍ତ୍ର ଆକ୍ରମଣ କରିବା ଦ୍ୱାରା ସାବରଙ୍ଗ ଥାନାର ପାଞ୍ଚ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜଣେ ମହିଳା କନେଷ୍ଟବଳ ସ୍ମୃତି ରେଖା ବଳ ଓ ପୁରୁଷ କନେଷ୍ଟବଳ ପ୍ରଭୁ ରଞ୍ଜନ ନାୟକ ଗୁରୁତର ହେବାରୁ ଚିକିତ୍ସା ପାଇଁ ପ୍ରଥମେ ସାବରଙ୍ଗ ଓ ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା ବେଳେ ପୋଲିସ ମୁତୟନ କରାଯାଇଥିଲା ବେଳେ ତିନି ମହିଳାଙ୍କୁ ଥାନାରେ ଅଟକ ରଖାଯାଇ ଘଟଣା ତଦନ୍ତ ଆରମ୍ଭ କରିଛି ସାବରଙ୍ଗ ପୋଲିସ। ଆମେ ଯାଇଥିଲୁ ସେ କରୁଣାକର ମଲ୍ଲିକ ଡାକିବା ପାଇଁ ଥାନାରୁ। କ'ଣ ପାଇଁ ଡାକିବେ? କ'ଣ ହେଇଛି? ତାର କ'ଣ ରିପୋର୍ଟ ଥିଲା ଗୋଟେ। ଆଚ୍ଛା, ଯାଇଥିଲୁ ଆଉ ସେ କହିଲେ ନାହାନ୍ତି ବୋଲି। ତାପରେ ଆମେ ଦେଖିଲାବେଳକୁ ସେ ଗୋଟେ ଘର ଭିତରେ କବାଟ ଦେଇକି ଭିତରେ ପଡ଼ୁଥିଲେ। ତାପରେ ଆମେ ଡାକିଲୁ, ବହୁତ କଷ୍ଟରେ ଖୋଲିଲେ ସେ। ଖୋଲିଲା ପରେ ସେଠୁ ଆମେ ତାଙ୍କୁ ଧରିକି ଆଣିଲା ବେଳେ ସେ ନିଜେ ନିଜେ ତାଙ୍କ ଲୁଙ୍ଗିଟା ଖୋଲିଦେଲେ। ଖୋଲି ସାରିଲା ପରେ ଆମେ ତାପରେ ଖୋଲିଦେଲେ। ତାପରେ ତାଙ୍କ ସ୍ତ୍ରୀ ହଠ ଦୌଡ଼ିକି ପଳେଇକି ବହୁତ ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଣିଲା ପରେ ସେ ଯେଉଁ କତା ଗୁରାଡ଼ି ଆଉ ଯେଉଁ ଲୁହା ରୋଡ଼, ମୋଟାଲ ରୋଡ଼ ଆଉ ଯେଉଁ ତାମାନେ ଲାଠି ଆଣିକି ପିଟ ଆରମ୍ଭ କଲେ। ତାପରେ ମୋ ତଣ୍ଟିକି ଚିପି ମୋ ଯେଉଁ ମୁଦି ଆଉ ମୋବାଇଲ କଭର ଭିତରେ 1000 ଟଙ୍କା ମୋବାଇଲ ସହ ନେଇଯାଇଛନ୍ତି। ତାପରେ ତଣ୍ଟି ଫଣ୍ଟି ଚିପିଲେ ଆମର ଆଉ ଜଣେ ଭାଇଙ୍କୁ ବି ହାଣି ଦେଇଛନ୍ତି ଟିକେ କତାରେ ସବୁ। ତାପରେ ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାପରେ ଆମେ ଫୋନ୍ କଲୁ ଥାନାକୁ, ଥାନା ମାଟି ପହଞ୍ଚିକି ଆମେ ନେଇକି ଫୋର୍ସ ଯାଇକି ଆମକୁ ଆଣିଦେ। ଆଉ